अरे मास्टर ने येरी पार्टी बहुत ही होला अनि कालीट हम जिन्ना हराम कर सलेनी तमे एटा खा एटी सो एंती सो एटी बो एंती को पार्टी हम कोन छोटो पिला हेचू जे तमे जा कहबो हम सेंती करबो आउ ए जो छपन भोग हम पई एते सब जलखिया करिया पे के कहिसला तमगु हम तो कहिनथलो काल तमे एते कष्ट करी करथलो काहे की आ तमे कष्ट करी करी जो बोली हम सब खाई के हम पेट खराब करि परिवनी मुझे स्नेह परिश्रम करे साथी का भाई जलखिया बनी थी हेल्ले से टिके भी खाइले हलटा मो उपरे बिगिड़ी गले आते लोक मत गाड़ी गुलज कले के दिन भितर साथी के बदल जाइंट मते टिके सुना माने तमे बे ठीक है गैस छ नै माने हमें तळे टिके दरकार तो अधिक कह देलो त हमें जान नथिलो जे तमे एते मेहनत करके हम पई खाइया बनै थलो हमरो तम से त एमदि कथा बात करिवार हि नथिले भूले गोटे मिसटेक हो गला आ कौन तो सही पाई आम तुमको कौन तो सेटा सूरी आम तुमको सूरी कह चु आजिकल ना तमें बहुत मजा कर देखु चंडीराण ये तमें स्माइलिंग कर बढ़िया मानुचे तुमको हाँ सब स्माइलिंग कर था ये कथा कौन कि आम नेडीजी मान आखिरे नुह देखी पारना ना से तो तुम कांदुल हाँ ये सब खाइए आम नहीं गई नंगा गिरी खाइब सब खत्म कर तुम आई आगे आनली बेटा भोबाल जगा कोटिए टा पाईना ते सबकि पड़ो ना से डेगा उड़ा कि कहला कि हाँ ना आम कह बढ़िया आइटम है आम सब खाइब हाँ हाँ
सबु पूरा नंगा करी खाइबो आमे ठीक अच्छ त तमे खाली आम चिंता करिवो ना निजो पई केबे चिंता करिवो नहीं आम कहिया माने होची तमे खाइलन तो ये कौन म आ खाइना कथा ना এমতি কি ভোকর রয় হ্যাঁ ভোকর রইলে মুন্ড বা রিলিং হব আচ্ছা আচ্ছা খাই দাও আসো আসো তুমি আসিল খাইব আসো আসো বসো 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 আরে আজি আসো আসো জীবন রে ধীরে ধীরে আজি আসু আসু জীবন রে তো না পাখি ধীরে ধীরে লিখি দিলি মোর কোঠু আসিলু জাড়ে না জাড়ে না কেমিতি আসিলু জাড়ে না জাড়ে না যো কথা তুমি হেই ছিলা মোর মনরে মু কহিবা আকরু তু কণ কহিলু জাড়ে না জাড়ে না কেমিতি কহিলু জাড়ে না জাড়ে না জাড়ে না জাড়ে না জাড়ে লোপা তোরে নাটক বাজি বন্ধ কর সফা সফা মতে কহ কোন হেইছি ମୁଁ ନାଟକ ବାଜି କରୁନି ମା ବାପା ନା ମୋ ନାଁରେ ୱାରେଣ୍ଟ ବାହାର କରିଦେଇଛନ୍ତି ସିଏ ମୋତେ ଏଇ ଖାନଦାନୀ ଲୋପାମୁଦ୍ରାକୁ ସେ ଖତରନାକ ଚୋର ଜଗା ଦାୟିତ୍ୱରେ ଦେଇଦେଇଛନ୍ତି ଜଗା ଦାୟିତ୍ୱରେ ଦେଇଛନ୍ତି ମାନେ ବାପା ଏଇ ଖାନଦାନୀ ଲୋପାମୁଦ୍ରାକୁ ସେଇ ଖତରନାକ ଚୋର ଜଗାକୁ ମୋ ଗେହ୍ଲା ଦିଅର ବାବୁ ଯିଏ ଏ ଦୁନିଆରେ ନାହାନ୍ତି ମାନେ ଆପଣଙ୍କ ସାନ ପୁଅ ସାତ୍ୱିକ ବଳିଆର ସିଂ ବନେଇବା ପାଇଁ ଦାୟିତ୍ୱ ଦେଇଛନ୍ତି
ମା ସେଇ ବମ୍ବାଲ ଜଗା ଏଇ ଖାନଦାନୀ ଲୋପାମୁଦ୍ରାର ସଫ୍ଟ ସଫ୍ଟ ବେକକୁ ଛୁରୀରେ କାଟିବା ପୂର୍ବରୁ ନା ଆପଣ କିଛି ଗୋଟେ କରନ୍ତୁ ପ୍ଲିଜ୍ ମା ମୁଁ ନା ସେଇ ଯୋଉ ଦୁର୍ଗା ସିରିଏଲ୍ ସେଥିରେ ଯୋଉ ବିନା ମୁଣ୍ଡର ସ୍ତ୍ରୀ ଲୋକ ଭାଇ ଆଦୌ ଘୁରିବାକୁ ଚାହୁଁନି ସତ ଆପଣ କିଛି କରନ୍ତୁ କରନ୍ତୁ ମା ପ୍ଲିଜ୍ କରନ୍ତୁ ଲୋପାମୁଦ୍ରା ତମେ ଯେମିତି ଭାବୁଛ ସେମିତି କିଛି ବି ହବନି ଚକା ସେମିତି ହାତ କରିବ ନାହିଁ କାହିଁକି ନା ସେ ୟା ଭିତରେ ଜାଣିଗଲାଣି ଯେ ସେ ଯଦି କିଛି ବି କରେ ତାହେଲେ ତା ପରିଣାମ ବହୁତ ଭୟଙ୍କର ହବ ବାପା ଆପଣ ଏଇ କାମ ପାଇଁ ମତେ କାହିଁକି ବାଛିଲେ କୋଉ ବାହାରୁ ଟିଚରକୁ ତ ଡାକି ପାରିଥାନ୍ତେ ନା ଲୋପାମୁଦ୍ରା ମୁଣ୍ଡ ଠିକ ସେ କାମ କରୁନାହିଁ ସେମିତି ନୁହଁ ଏ କଥା ବାହାରକୁ ଯେମିତି ଟିକେ ବି ନଚିବା ଦରକାର ଆଉ ବାହାରୁ ଲୋକ ଆଣିବା କଥା କ'ଣ କହୁଛ କେହି କିଛି ବି ନ ଜାଣିବା ଦରକାର ଯେ ଆମେ ଚକାରୁ ଡୁପ୍ଲିକେଟ୍ ସାଥି ବନାଉଛୁ ଏ କଥା ଯେମିତି କେହି ବି ନ ଜାଣିବା ଦରକାର ଆଉ ସେଇଥିପାଇଁ ଲୋପାମୁଦ୍ରା ଏ କାମଟା ତୁମକୁ ଖୁବ୍ ଶୀଘ୍ର କରିବାକୁ ପଡ଼ିବ ଯୋଉଟା କହିଲି ମୁଣ୍ଡରେ ପଶିଲା ବୁଝିଲ ଆମେ ବାହାର ଲୋକଙ୍କୁ ଏ କଥା ଆଉ ବେଶୀ ଦିନ ଯାଏଁ ଲୁଚେଇକି ରଖିପାରିବା ନାହିଁ ଯେ ସାତ୍ୱିକ ବଞ୍ଚିଛି ଆଉ ସେ ବାହାରକୁ ଯାଇଥିଲା ଏବେ ଫେରି ଆସିଛି ଅଭୟଙ୍କ ଉପରେ ଏମିତି ରାଗିବାର ନଥିଲା ନା ନା ମୋର ତାଙ୍କ ସାଙ୍ଗରେ ଆଦୌ ଏମିତି କଥାବାର୍ତ୍ତା କରିବାର ନଥିଲା ମୋ ଫୋନ୍ କାଟିଦେଲେ ଯାଉଛି ଆଉ ଥରେ କଲ୍ କରିବି ନାଇଁ ସୁମି ତମେ ମୋତେ ବହୁତ କଷ୍ଟ ଦେଇଛ ମୁଁ ତମକୁ ଏତେ ସହଜରେ କେବେ ବି କ୍ଷମା କରିବିନି ଅଭେ ପୁଣି ମୋ ଫୋନ୍ କାଟିଦେଲେ ସେ ବୋଧେ ମୋ ଉପରେ ବହୁତ ବେଶୀ ରାଗି ଯାଇଛନ୍ତି ସେ ଖାଲି ଘରକୁ ଆସନ୍ତୁ ମୁଁ ବି ଦେଖିବି ସେ ମୋତେ କେତେ ସମୟ ଏମିତି ଆଭଏଡ୍ କରି ରହିବେ ମୁଁ ତାଙ୍କୁ ଯେମିତି ହେଲେ ବି ମନେଇ ନେବି ୟାର ବହୁତ ଚର୍ବି ହେଇଯାଇଛି ପରା ରହରେ ପୁଅ ଆଜି ତୋର ସବୁ ଚର୍ବି ବାହାର କରୁଛି ଉଁ
ଦଣ୍ଡ ମେରୁ ଭାଙ୍ଗି ଦେଲା ଲୋ। ଆରେ ଡରା, ଏ ମାମୁଲି କଚେଡ଼ାରେ ତୋ ପ୍ରାଣ ବାହାରି ଯାଉଛି। ଭାରି ହିରୋଗିରି ଦେଖାଉଥିଲୁ ପରା, ଏ ଗୋଟାଏ କଚେଡ଼ାରେ ତୁ ହିରୋରୁ ଜିରୋ ହେଇଗଲୁ। ଏ ଲଫଡ଼ାଟା ତୁ ହିଁ କରିଛୁ ନା? ତୁ ନ କହିଲେ ମୁଁ ଜାଣିଛି, ଏମିତି କଚେଡ଼ାଟା ତୁ ମୋତେ ଜାଣିଶୁଣି ଖୁଆଇଛୁ। ହସୁଛୁ ପାସନ ବାଲି, ରହଲ ଧାନୁଆ ଲଙ୍କା ଆଜି କଡ଼ମଡ଼ ଗରମ ତେଲରେ ପକେଇକି ତେତେ ଯଦି ନ ଭାଜିଛି ତାହେଲେ ଆମ ନାଁ ବି ଜଗା ନୁହେଁ, ନା ବୋବାଲ ଜଗା ନୁହେଁ। ଆଚ୍ଛା ହଉ ଦେଖିବା ସେତେବେଳେ ହେଲା। ତୁ ପଡ଼ିଗଲୁ କେମିତି? ତୁ ତୁ ଠିକ ଅଛୁ ନା ପୁଅ? ଦେ ଦେ ଆସିଲୁ ବାପା, ହାତ ଦେ ହାତ ଦେ। ଆରେ ବାପା ଦେ ହାତ ଦେ, ଉଠ ଉଠ ଉଠିଲୁ। ଦେଖିକି ବାପା ଦେଖିକି ଦେଖ, କୋଉଠି କିଛି ହେଇନି ନା? ତୁ ତୁ ଠିକ ଅଛୁ ନା ବାପା? କୋଉଠି ବାଜିନି ନା? ମୋତେ ଲାଗୁଛି ଏ ମାତେ ଯୋଉ ଭଳିଆ ମା ମମତା ଦେଖାଉଛନ୍ତି ସେଥିରୁ ଜଣା ପଡୁଛି ଇଏ ଆମ ଉପରେ ଟିକେ ଦରକାର ଠୁ ଅଧିକା ମେହରବାନ ଅଛନ୍ତି। ଆରେ ସତ କହ ବାପା, ବେଶୀ କିଛି ହେଇନି ତ? ତୁ ତୁ ଠିକ ଅଛୁ ତ? ଆପଣ ମାହାଳିଆଟାରେ କାହିଁ ବ୍ୟସ୍ତ ହେଉଛନ୍ତି କହିଲେ? ଏଇଟା ତାର ନୋଟ ଟଙ୍କି ଛଡ଼ା ଆଉ କିଛି ବି ନୁହଁ, ତାର କିଛି ବି ହେଇନି, ଏକାଟାରେ ଖାଲି ମାଲ ଗୋପାଲ ହଉଥିଲା। ଦେଖିଲେ ତ ଦେଖିଲେ ମତେ ଆମକୁ ଜାଣିଶୁଣି କଚେଡ଼ା କହିଲା, ଆଉ କଚେଡ଼ା କହିଲା ପରେ ଆମକୁ ଭୁଲ କ'ଣ ମାଗିବ ଜାଣିଶୁଣି ଆମର ମଜାକ ଉଡ଼ଉଛି। ହ୍ୟାଲୋ, ଏ ତୁ କେମିତି କାମ କରୁଛୁ କିଲୋ? ଆ ମନ ଧ୍ୟାନ ଦେଇ କାମ କରିପାରୁନୁ? ଠିକ ସେ ପଛୁନୁ, ଦେଖିଲୁ ପିଲାଟାକୁ ପକେଇଦେଲୁ ନା? ଖବରଦାର କହିଦେଉଛି, ତୁ ୟା ସାଙ୍ଗରେ କେବେ ବି ଥଟା ମଜା କରିବୁନି। ଇଏ ମୋ ପୁଅ, ମୋ ପୁଅ ଭଳିଆ ବୁଝିଲୁ ନା? ୟା ସାଙ୍ଗରେ ଭଦ୍ରାମୀ ସହିତ କଥାବାର୍ତ୍ତା କରିବୁ, କୌଣସି ଅଭଦ୍ରାମୀ ନୁହେଁ ବୁଝିଲୁ। ଆଉ ଯେତେବେଳେ ଇଏ ଯାହା ଚାହିଁବ ତାକୁ ମିଳିଯିବା ଦରକାର। ୟା ସାଙ୍ଗରେ କୌଣସି ପ୍ରକାର ଅଭଦ୍ରାମୀ ଯେମିତି ତୁ ନ କରୁ, ତା ନହେଲେ ମୁଁ ତତେ ଏ ମହଲରୁ ବାହାରକୁ ଫୋପାଡ଼ି ଦେବି। ଏ କଥା ଯେମିତି ତୋର ଭଲ ଭାବରେ ମନେ ରହେ ବୁଝିଲୁ। ରାଗ ଏଡ଼େ ମଣେ, ମାତେ କ'ଣ କହିଲେ ଶୁଣିଲୁ ନା ନାଇଁ? ଆମ ପାଟି ଯେମିତି କହିବ ତେମ୍ପାଟି ସେମିତି କରିବ। ସତ୍ୟଙ୍କ ଡୁପ୍ଲିକେଟ୍ ହବାର ଭଲ ଫାଇଦା ଉଠାଉଛି ଟୋକା। ଆଉ ଭଗବାନ ଜାଣନ୍ତି ସେ ଜମିଦାର ବାବୁଙ୍କୁ ଏ ନମୁନା ଭିତରେ କୋଉଠି ତାଙ୍କ ପୁଅ ଦିଶି ଯାଉଛି। ଝୁମି ଝୁମି କି ଯା,
ଆଉ ଅଦା ମାଡ଼ କରିକି ଆମ ପାଇଁ ଗୋଟେ ନାଚା କଳା ଚାଟ ନେଇକି ଆ ଯା ଆଚ୍ଛା।